ଏବଂ କିଛି ଆତ୍ମା ବି ସେମିତି ଥାଆନ୍ତି ଯେଉଁମାନେ ଜନ୍ମ ଜନ୍ମ ଧରି ମହାପ୍ରଭୁଙ୍କୁ ଝୁରୁଥାନ୍ତି ଆଉ ମହାପ୍ରଭୁଙ୍କୁ ହିଁ ତାଙ୍କୁ ଆପଣାର କରିଦିଅନ୍ତି। ସେ ପ୍ରତି ଜନ୍ମରେ ମହାପ୍ରଭୁଙ୍କର ହୋଇ ବି ରହିଥାନ୍ତି। ଏଇଟା ଧ୍ରୁବ ସତ୍ୟ। ଆମେମାନେ ଯେଉଁ କେତେ ଜଣ ମହାପ୍ରଭୁଙ୍କୁ ଭଲ ପାଉଛୁ, ଦିନେ ନା ଦିନେ ସେଇ କ୍ଷେତ୍ରରେ ଜନ୍ମ ହେଇଥିବା ମହାପ୍ରଭୁଙ୍କର କୌଣସି ସେବାରେ ଥିବା, ସେଇପାଇଁ ତ ଏ ଜନ୍ମରେ ବି ଚଳୁଛୁ ତାଙ୍କ ପାଇଁ, ପ୍ରତି ଜନ୍ମରେ ବି ଆମେ ଚଳୁଥିବୁ ତାଙ୍କ ପାଇଁ। ସେ ଚଳିବା ଭିତରେ ଆମର ଶାନ୍ତି ହିଁ ଥାଏ।